ଗୋଷ୍ର ଅଗଣିତ ଦର୍ଶକମାନଙ୍କୁ ମୁଁ ଶ୍ରୀତମ ଦାସ ନବବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଡେଫିନେଟଲି ସମସ୍ତେ କହୁଥିବେ 2020 ଆମ ପାଇଁ ଖରାପ ଥିଲା ଏବଂ ମୁଁ ଆଶା କରିବି କ୍ରସ୍ ଫିଙ୍ଗର 2021 ଓଡ଼ିଶା ପାଇଁ ସେମିତି କିଛି ଖରାପ ନ ଆସୁ, ଓଡ଼ିଶା ପାଇଁ ବହୁତ ଭଲ କଥା ଆସୁ। ଖାଲି ଓଡ଼ିଶା କଥା ନୁହେଁ, ଭାରତ ଏବଂ ପୃଥିବୀରେ ସମସ୍ତେ ହେଉଛି ଖୁସିରେ ରୁହନ୍ତୁ।